ଆମ ଗାଁରେ ଟିକେ ଯିବା, ଆଉ ବହୁତ ଲୋକ ବି ଜାଣିଛନ୍ତି ଆଉ ଆପଣମାନେ ବି ଜାଣିଛନ୍ତି, ଆମ ଗାଁରେ ଗୋଟେ ସବୁଠୁ ବଢ଼ିଆ ଜାଗାଟେ ଅଛି ଯେଉଁଠି ଗଲେ ମନ ପୁରା ଶାନ୍ତ ହେଇଯାଏ, ଗୋପାଳପୁର ବିଚ୍ ବା। ଟିକେ ଯିବାନି, ଚାଲୁନାହାନ୍ତି ବୁଲି ଆସିବା। ହାଏ କେତେ ସୁନ୍ଦର ପରିବେଶ, ହାଏ ହାଏ କେତେ ବଢ଼ିଆ ସବୁ କଲର୍ ୱାଲର୍ ହେଇଛି, କେତେ ସୁନ୍ଦର ସ୍ୱଚ୍ଛ ପରିବେଶ ହେଇଛି। କିନ୍ତୁ ଏଠି ଗୋଟେ କଥା ଟିକେ ନୋଟିସ୍ କଲେ, ବେଳେ ବେଳେ ସବୁ ଆସେନି ଗୋଟେ ଚିତ୍ରଟେ ଦେଇଥିବ, ଆ ଭିତରୁ ବାଛିକି କୁହନ୍ତୁ ଏଇ ଚିତ୍ର ଭିତରୁ ସବୁଠୁ ଅବାଗିଆ ଜିନିଷଟି କ'ଣ ଦେଖାହେଉଛି, ଏମିତି ସବୁ ଆସେନି। ଆମେ ତା ଦେହରୁ ବାପୁ କେଉଁଟା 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 ଭାବି ଭାବି ଏକା ଦେଉ। ଏଇଟା ମୁଁ ଏବେ ଆପଣଙ୍କୁ ସେ ଚ୍ୟାଲେଞ୍ଜଟା ଦେଉଛି। ଦେଖିପାରିଲେନି, ମୁଁ କହିଦେଉଛି ଯେତେ ଯାକ ଆକା ଗଛ ଲାଗିଛି, ଟିକେ ଗଛ ଉପରେ ଟିକେ ଆକା ନଜର ପକେଇ ଦିଅନ୍ତୁ। ଆଜ୍ଞା, ଏଇ ଗଛ ଲଗେଇବା ପାଇଁ କି ଆପଣ ବି ଜାଣିଛନ୍ତି, ସମସ୍ତେ ବି ଜାଣିଛନ୍ତି, ମୁଁ ବି ଜାଣିଛି, ଗୋଟେ ଗଛଟେ ଲଗେଇଲେ ସେଇଟା ମାହାଳିଆରେ ମିଳୁନି, ସେଇଟାକୁ ଟଙ୍କା ଦେଇକି ଆଣିବାକୁ ପଡ଼େ ଆଉ ସେଇଟା ଲଗେଇବାକୁ ପଡ଼େ। ସେଇଟା ଆମ ବାଡ଼ିର କଥା ହେଇଥିଲେ, ହେଲେ ଯେତେବେଳେ ଏଇଟା ପବ୍ଲିକ୍ ଜାଗାରେ ଲଗା ହୁଏ ସେଇଟା ଗଭର୍ଣ୍ଣମେଣ୍ଟ ପଇସା ଖର୍ଚ୍ଚ କରନ୍ତି, ଆଉ ଗଭର୍ଣ୍ଣମେଣ୍ଟ ଯେତେବେଳେ ପଇସା ଖର୍ଚ୍ଚ କରନ୍ତି, 5 ଜାଗାରେ 25 ଖର୍ଚ୍ଚ ହୁଏ, ସେଇଟା ବି ଆପଣ ଜାଣିଛନ୍ତି। ଠିକ୍ ଅଛି ଆଜ୍ଞା, ଆପଣ 5 ଜାଗାରେ 25 ବି ଖର୍ଚ୍ଚ କରନ୍ତୁ, ସେଥିରେ କିଛି ଆମର ଲେନ୍ଦେନ୍ ନାହିଁ, କିନ୍ତୁ ହେ ଖର୍ଚ୍ଚ କଲା ପରେ ଯଦି ଗଛର ଅବସ୍ଥାଟା ଇନ୍ତିଆ, ତାହେଲେ ଭାବନ୍ତୁ କିଏ ତା'ର ରକ୍ଷଣବେକ୍ଷଣ କରୁନାହାନ୍ତି, କିଏ ତାକୁ ଟିକେ ନଜରରେ ରଖୁନାହାନ୍ତି। ଏତେ ଟଙ୍କାର ଗଛ ଲାଗିଛି, ହେଲେ ଉପର ତକ ପୁରା ପୋଡ଼ି ଜଳି ପାଉଁଶ ହୋଇଗଲାଣି, ଗଛ ଅଧା ମରା। ଅଧା ମରା କ'ଣ, ଅଧା ଜାଗାରେ ତ ପୁରା ମରିଯାଇଛନ୍ତି। ଆଜ୍ଞା, ସେଇ ଜାଗାରୁ ଆମକୁ ଜଣେ ଭାଇନା ଦେଖା ହେଲେ, ଆଉ ଭାଇନା କ'ଣ କହୁଛନ୍ତି ଶୁଣନ୍ତୁ। ଭଲ କଷ୍ଟଲି ଗଛ ଜାଗା ବି ଲଗେଇଛନ୍ତି, ତା ପାଇଁ ଟିକେ ଜଗାଜଗି ପାଇଁ ବ୍ୟବସ୍ଥା କିଛି କରିପାରୁନାହାନ୍ତି, ଗଛ ଜାଗା ଆଣିବା ସେଲି ମରିଯାଉଛି। ଅନୁମାନରେ କହିଲେ ଆଜ୍ଞା, ଆମର ବିଚ୍ ଭିତରେ କିଛି ନାହିଁ, ଗଲେ ଗୋଟେ 100-150 ଗଛ କ'ଣ ଲାଗିଛି। ଠିକ୍ କହିଛନ୍ତି ଭାଇନା, ଯଦି ତମେ ତାର ରକ୍ଷଣାବେକ୍ଷଣ କରିପାରିବନି, ଏତେ ଟଙ୍କା କାଣେ ଖର୍ଚ୍ଚ କରୁଛ, ଦେଖୁଛ କୋଭିଡ଼ ସମୟ ଲୋକ ଖାଇବାକୁ ପାଉନାହାନ୍ତି, ତମେ ଏତା କରୁଛ, ପାଣି ମୁଣ୍ଡ ଦେଇଦେଲେ କ'ଣ ହବ। ଖାଲି ଏତିକି ନୁହେଁ ଆଜ୍ଞା, ରାସ୍ତା ସାରା ବି ଦେଖନ୍ତୁ, କୁଣ୍ଡ ଲଗେଇକି ଦାମୀ ଫୁଲ ଗଛ ଲଗେଇ ଦେଇଛନ୍ତି, ହେଲେ ଅଧା ଫୁଲ ଗଛ ପୁରା ମରିଯାଇଛି, ଆଉ ଅଧା ଗାଈ ଖାଇଗଲେଣି, କିଏ ହେଲେ ନାହାନ୍ତି। ଶୁଣୁନାହାନ୍ତି ଭାଇନା କ'ଣ କହୁଛନ୍ତି, ଗଛ ଲଗେଇବାଟା ଗୋଟେ ବିଲ୍ କରାହେଉଛି, ତାପରେ ସରକାରୀ ପାଣି ମଧ୍ୟ ଜଗା ହେଉଛି, ତା ସହିତ ମଧ୍ୟ ଆଉ କାମ ଦେଉନି। ଆର କାରଣ ହେଲା, ଗୋଟେ ଗଛ ଲଗାଇବା ଦ୍ୱାରା ଗୋଟେ ଗଛ ଯଦି ଆମେ ଲଗେଇବା, ତାକୁ ଆମେ ତାକୁ ଯେମିତି ବଞ୍ଚେଇବା ବଡ଼ କରିବା, ସେ ଚିନ୍ତାଧାରା ନ କରିକିରି ଖାଲି ଫଟୋ ମାଧ୍ୟମରେ ଆଉ ପଇସା ଖାଇବା ମାଧ୍ୟମରେ ଯେଉଁ ଗଛ ଲଗାଉଛନ୍ତି, ତାହା ହେଉଛି ବହୁତ ଦୁର୍ଭାଗ୍ୟ ବିଷୟ। ଗୋଟେ ଗଛ ଲଗାନ୍ତୁ, କିନ୍ତୁ ସେ ଗଛଟାକୁ ବଞ୍ଚେଇକି ରଖନ୍ତୁ, ତାହା ହେଉଛି ଭଲ। ଯଦି ଆପଣ ଗଛ ଲଗାଉଛନ୍ତି, ତାକୁ ଦାୟିତ୍ୱ ଦିଆଯାଉ, ଯେଉଁ ଗଛ ଯାହା ଲଗାଉଛନ୍ତି ବା ଯେକୌଣସି ବ୍ୟକ୍ତି ଲଗାଉଛନ୍ତି, ସେ ଗଛର ବର୍ଦ୍ଧିତ ପଡ଼ିବା ପାଇଁ ଦାୟିତ୍ୱ ଦିଆଯାଉ। ଯଦି ଦାୟିତ୍ୱ ନ ଦେଇ ଗଛ ଲଗା, ତାହା ହେଉଛି ଫଳବଦ ହେବନି କେବେ। ପରିବେଶକୁ ସଜାଡ଼ିବା ପାଇଁ, ସୁନ୍ଦର କରିବା ପାଇଁ ଆପଣଙ୍କର ପ୍ରୟାସଟା ଭାରି ସୁନ୍ଦର। ଟଙ୍କା ଖର୍ଚ୍ଚ କଲା ପରେ ଟିକେ ଦାୟିତ୍ୱ ନେବା ବି ଆପଣଙ୍କର ଦାୟିତ୍ୱ ନା, ଖାଲି ଗଛଟା ଲଗେଇ ଦେଲେ ହବ କିଏ, ତାକୁ ଟିକେ ପାଣି ଦରକାର, ତାକୁ ଟିକେ କେୟାର ଦରକାର, ତାକୁ ଟିକେ ଗାଈ ଗୋରୁମାନଙ୍କଠୁ ବଞ୍ଚେଇକି ରଖିବା ଦରକାର। ଖାଲି ଲଗେଇ ଦେବେ ପଳେଇବେ, ପକେଟରେ ପଇସାଟା ସମାନେ ପଶିଗଲେ ଗଲା, ତେଣିକି ଗଛ ମରିଲେ କେତେ ବଞ୍ଚିଲେ କେତେ, ବଞ୍ଚିଲେ ବି ଓକେ ମରିଗଲେ ବି ଓକେ। ବଞ୍ଚିଲେ କହିବେ ଆମେ ଟଙ୍କା ଖର୍ଚ୍ଚ କରିଥିଲୁ, ଦେଖୁନାହାନ୍ତି କେଡ଼େ ସୁନ୍ଦର ଜାଗା ହେଇଛି, ତା ଉପରେ ଯେଉଁମାନେ ଦେଖିବାକୁ ଯିବେ ଦେଖଣାହାରି ତାଙ୍କ ପାଖରୁ ଟ୍ୟାକ୍ସ କାଟିକି ନେଇଯିବେ। ଆଉ ଯଦି ମରିଗଲା ସୋନେ ପେ ସୁହାଗା, ଆଉ ଥରେ ଟଙ୍କା ଆକଳନ କରାହବ, ତାପରେ ପୁଣି ପଇସା ଆସିବ, ତାପରେ ପୁଣି ଏକା ଗଛ ଲଗେଇବେ, ତାପରେ ପୁଣି ଆପଣଙ୍କର ପକେଟ୍ ଗରମ। ଆପଣଙ୍କର ଜାଗା, ଆପଣ ତାକୁ କେମିତି ସୁରକ୍ଷିତ ରଖିବେ, କେତେ ସୁନ୍ଦର ରଖିବେ, ସେଇଟା ଆପଣଙ୍କ ଦାୟିତ୍ୱ। ସବୁଠୁ ବଡ଼ କଥା ହେଲା ଆଜ୍ଞା, ଏ ଜାଗାଟା କେତେ ଦୂରରୁ ଦୂରରୁ କେତେ ରାଜ୍ୟରୁ ରାଜ୍ୟରୁ ଲୋକମାନେ ଆସୁଛନ୍ତି ପର୍ଯ୍ୟଟନସ୍ଥଳୀ ଭାବିକି, ଆଉ ତାକୁ ଯଦି ଅସୁନ୍ଦର କରିକି ରଖିବେ ଆମ ଗାଁର ନାଁଟା ବଦନାମ ହେଇଯିବ ବା। ଟିକେ ଜାଗ୍ରତରେ ରଖିକି ଟିକେ ସଜାଡ଼ି ପକାନ୍ତୁ, ଏବେ ବି ଟାଇମ୍ ଅଛି, ଗଛ ପୁରା ମରିନି, ଏବେ ବି ଟାଇମ୍ ଅଛି, ପାରିବେ ଯଦି ସଜାଡ଼ି ପାରିବେ।